ମାଆ ମାନେ ନିଜର ପରିଶ୍ରମ ବଳରେ ଯେଉଁଭଳି ଗାଁର ନାଁକୁ ମଧ୍ୟ ଛତୁ ଗାଁରେ ପରିଣତ କରିଛନ୍ତି, ଏମାନଙ୍କ ଉଦ୍ୟୋଗିତା ଆଜି ପ୍ରମାଣ କରିଛି। ଛତୁ ଗାଁର ଛତୁ ମା, ଜଣେ ମା ଚାହିଁଲେ ପରିବାର ବଦଳିବ, ଗାଁ ବଦଳିବ। ଏହାର ଉଦାହରଣ ହେଉଛି କୁଟେନ ପଦର ଗାଁର 91 ଜଣ ମହିଳା। ଭବାନୀପାଟଣା ଦୁଆର ଶୁଣି ପଞ୍ଚାୟତର କୁଟେନ ପଦର ଗାଁର 51 ଜଣ ମହିଳା ଏବେ ଛତୁ ଦିଦି ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏମାନେ ଦୈନିକ 20 କେଜିରୁ ଅଧିକ ଛତୁ ବିକ୍ରି କରୁଛନ୍ତି। ଏହାଦ୍ୱାରା ସେମାନେ ମାସିକ 10-15 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରୁଛନ୍ତି। ଆଗେ ତ ଗୁଲଗୁଲା ହଉଥିଲୁ, ଆମର ପିଲାଟି ବୋଲି କି ପାସ ଜାଣିନି ପଢେଇ ପାରତି, ଆମେ କଣ ଶାଢୀ କେ କାଚି କରି ବନ୍ଧେ ଶୁଖୁ ଆର ପିନୁ, ସତ କଥା କହିଲେ ତ ହେବା। ଏବେ ଯେ ଖଣେ ଲୋକ 4-4 ଶାଢୀ ପିନୁଛୁ, 5 ଲେଖା ବ୍ଲାଉଜ ବିଛନ କଲେ ମନ ବଦଳୁ ତୁମକୁ, ହେଟା ହେଲେ ସତ କଥା ନା? ଆମେ କହିବାର କଥା, ଆମେ ମିଛ କଥା ନି କହିବାର। ସତେ ଆମେ ଡଙ୍ଗର ଲୋକ, ଆମେ କିଛି ଜାଣିନି ଥି, ଏନ୍ତା କଲେ ଏନ୍ତା ହେତି, ସେନ୍ତା କଲେ ଏନ୍ତା ହେସି ବୋଲି କରି ତୁ ଗାଁ ବୋଲେ ପ୍ରାୟ ଆଗ ତ ମାଧରଣୀ ଗ୍ରୁପ ବାଲେ ଏକା କରୁଥିଲେ, ତାପରେ ତାଙ୍କ ନୁ ଟ୍ରେନିଂ ନେନୁ ଆମେ 4 ଗ୍ରୁପ ବାଲେ, ସେନୁ ହେଇକରି ଆମେ ସମସ୍ତେ କରୁଛୁ। ସେଥିର୍ଲାଗି କହିସନ୍ ଛତୁ ଗାଁ ଛତୁ ମା ମାନେ ବୋଲିକି କହିସନ୍। ଆମର ମା ଦୁର୍ଗା ଗ୍ରୁପ ନେ ଫାର୍ଷ୍ଟ ଟାଇମ୍ ତ 1,20,000 ଆଣିଥିନୁ, ସେକେଣ୍ଡ ଟାଇମ୍ 2,40,000, ତାପରେ ଥାର୍ଡ ଟାଇମ୍ 5,00,000 ଆଣିନୁ। ଯେତେବେଳେ ଆମକେ 14,300 କେତେ ଟଙ୍କା ଆମକେ ଇଣ୍ଟରେଷ୍ଟ ପଇସା ଫେରିଲୁ। 2008 ମସିହାରେ ରେଡିଓରୁ ଛତୁ ଚାଷ ବିଷୟରେ ଅବଗତ ହୋଇଥିଲେ, ଏହାପରେ ନାବାର୍ଡ ଦ୍ୱାରା ଛତୁ ଚାଷର ପ୍ରଶିକ୍ଷଣ ନେଇଥିଲେ। ଗାଁର ବାନାଦେଇ ମାଝି ପ୍ରଥମେ ଛତୁ ଚାଷ ଆରମ୍ଭ କରିଥିଲେ, ଏହାପରେ ଗାଁର ଅନ୍ୟ ମହିଳାମାନେ ଛତୁ ଚାଷ ପ୍ରତି ଆକୃଷ୍ଟ ହୋଇ ଛତୁ ଚାଷ ପାଇଁ ମନ ବଳାଇଲେ। ଆଜି ଏହି ଗାଁର ପରିବାରମାନଙ୍କର ବିକଳ୍ପ ରୋଜଗାରର ମାଧ୍ୟମ ସାଜିଛି ଛତୁ। ଏବେକା ଅଧିକ କରିଛନ୍ ସମସ୍ତଙ୍କର ଘରେ, ପ୍ରାୟ ସମସ୍ତେ ଯେତେ 60 କରୁଛନ୍ ସମସ୍ତେ ଛତୁ ଚାଷ କରୁଛନ୍। ସେଥିର୍ଲାଗି ଛତୁ ଉତ୍ପାଦନ ଗୋଷ୍ଠୀ ବୋଲି ବି କୁହାଯାଉଛେ, ଆଉ ଛତୁ ଗାଁ ବୋଲି ବି କୁହାଯାଉଛେ। ଫାର୍ଷ୍ଟ ତ ଗୋଟେ ଦୁଇ ଘରେ କରୁଥିଲେ, ତ ଆମେ ହେନ୍ତା କାଣା କର୍ମୁ କାଣା ନେଇ ବୋଲି ନି ଜାଣିଥିଲି କି ପଇସା ଏତେ ହଉଛେ ବୋଲିକରି। ତାପରେ ଏବେ କରିକିନା ଦିନେ ସେ ଯେଉଁ ମା ମାନେ କଲେ 2019 ଷ୍ଟାର୍ଟ କରୁଛନ୍ ସବୁ, ପୁରା ସବୁ ପ୍ରାୟ ମାନେ ଆଗ ଯେନ୍ତା ଥିଲା କି ଆଗ ଖାଲି ଆମର ବାପା ମାନେ ଯେମିତିକି ଖାଲି ଇନକମ୍ କରୁଥିଲେ, ରୋଜଗାର କରୁଥିଲେ, ମା ମାନେ କିଛି ନି କରୁଥିଲେ, ଖାଲି ରନ୍ଧାବଢ଼ା କରିକିନା ଯାହା କରବା ସେ ଘରେ ଥୁଥିଲେ। ତ ଏବେ ଆମେ ଛତୁ ଚାଷ କରୁଛୁ, ଯେନ୍ତାକି ବୋଲେ ନିକେ ମା ବାପା ମାନକେ ମାନେ ନିର୍ଭର କରବାକେ ନି ପଡ଼ବା, ତ ଆମର ନିଜର ଖର୍ଚ୍ଚା ଆମେ ନିଜେ ଉଠେଇ ପାରୁଛୁ। କି ଯେନ୍ତାକି ଯେନ୍ ମ୍ୟାରେଜ ପର୍ସନ୍ ଅଛନ୍, ସେମାନେ ତାଙ୍କ ଛୁଆ ପିଲାକି ଭଲ କପଡ଼ା ଖଣ୍ଡେ ପିନ୍ଧେଇ ପାରୁଛନ୍, ଭଲ ପାଠ ସାଠ ପଢ଼ୁଛନ୍, ଖାନା ବି ଭଲ ଦେଉଛନ୍, ମାନେ କିଛି ରଖିକରି ବି ପଇସା ଯେନ୍ ଇନକମ୍ ହଉଛେ ଛତୁରୁ, ସେଟା ଭଲ କାମରେ ଲଗେଇ ପାରୁଛନ୍, ମାନେ ଘର ବି ଚଲୁଛେ ମସ୍ତ, ପିଲା ଛୁଆ ବି ଭଲ ପଢ଼ୁଛନ୍। ସେନିକେ ଆମର ମାନେ ଯେନ୍ ହଜବେଣ୍ଡ ମାନେ କରୁଛନ୍, ତାଙ୍କ ମାନେ ସେଭିଂ ବି ରହିପାରୁଛି, ତ ଆମକୁ ବହୁତ ଖୁସି ଲାଗୁଛି। ନିଜର ଇଚ୍ଛା ଶକ୍ତି ବଳରେ ଏହି ଗାଁର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଛତୁ ଦିଦି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ସରକାରୀ ବଜାର ବ୍ୟବସ୍ଥା ନଥିବାରୁ ଦଲାଲ ସାହାଯ୍ୟରେ କମ୍ ଦରରେ ବିକ୍ରି ହେଉଛି ଛତୁ। ପ୍ରଶାସନ ଛତୁ ଗାଁକୁ ଛତୁ ମଡେଲ ଭାବରେ ବିକାଶ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।